आपको से अभियोग करते कि घाई पेट को जो घाई सृष्टि से मैंने बस्ता मागिते कि बस्ता दे निकवयर ना लोक घर पर जेहेतु लोक हईराण हे लोक घर पर बा रखिंट आम कहल बारेज करदेव आप खाली बस्ता दिखुं निजे चेयरमैन उपस्थित चेयरमैन फोन कर तहसीलदार फोन कर घाई पूर्वरु शुणिलानी प्रशासन घाई हेला परे प्रशासन तत्पर एथिसह गणमाध्यम को प्रतिक्रिया देबाकु डरिली जे जगतसिंहपुर कुजंग ब्लॉक काठकोट पंचायत रे सृष्टि होइतिबा घाई को प्रशासन मरामती करिबा पई कार्य करथुबा बळे ग्रामवासी एहाकु विरोध करछंती। सूचना थाउ कि जेतेबळे प्रथमे घळिया सृष्टि होइतिबा ग्रामवासी प्रशासन को बालिबस्ता मागिथिले हेले घटना स्थल रे प्रशासन नीरव सजी आखि बुझी देइथिला। गहलिया पड़ी बन्या पानी रे 8टा पंचायत जलमग्न अवस्था रे रहितबा बेले सरकार वर्तमान घाई सृष्टि होइतिबा जागा को तत्पर देखाउछंती। साधारण लोकंको अभिजोग परे इरिगेशन जेइंको निकटरो प्रतिक्रिया जानिबा पई आमे प्रश्न पचारिबा बेले आमको ओलटा प्रश्न करथिले तुमको किए परमिशन देइछि मते प्रश्न करबाकू करछंते कि आपनको अभिलाज जको इतले जो घाई सृष्टि हे संपूर्ण प्रशासनक अवला किंतु आपनको मध्ये से अभिजोग करथिले कि आमे घाई पेटुक सर देखो जो घाई सृष्टि होउछि बस्ता मागिते कि बस्ता दे नशासन अभियान सर प्रशासन को खुलमुखला अभियोग कर सर आप सर आप स्पष्ट कर गणमाध्यम आप उत्तर दे दूर सर आप प्रश्न उत्तर कहीं देना सर आपको सर सर ग्रामवासी आपको प्रश्न करके दुईश बस्ता मानते जो मागे घाई सृष्टि से दुईश बस्ता मागे बास्ता कि बास्ता आपन मना कर दूर ना मोर ये ना बूम बूम ठेल अभियोग सर आप बूम ठेल परमिशन सर किए देला सर आप जन सरकारी कर्मचारी सर गणमाध्यम से ना ना गणमाध्यम चाहे साधारण लोक सहित अच्छी पचार सरकारी कर्मचारी हिसाब से आप उत्तर देवा दायी कि उत्तर देवा बाध्य आप बूम ठेलिया आपको परमिशन सर किए देला आप जो जलसेचन विभाग आसिक दायित्व मान गोटे सरकारी अफिसर अच्छा आप बूम ठेल कौन सर नमस्कार काठकोट पंचायत पीएस मेम्बर आशीष कुमार दास कहीं आज जो मैंने कार्यकारी हूँ कम जो मैंने बंद हो जो आम जो घाई आप सृष्टि होता से घाई की बंद करने प्रशासन तार जो जो पूरा तार जो मैंने कर्मचारी अच्छा लगे कम बंद कर आप कहीं बंद करम बंद कर गोटे कारण है गोटे सुइच गेट गोटे अच्छी एवं आप देखु आप कैमेरा भी बुलातु आमर यही घाई पटे ही पा बाहर गोटे सुइच गेट के जदि गोटाई पटे आम पा बाहर केते पानी है गोटे सुइच गेट रे पानी बाहर ले केते समय लगे पानी बाहर मिनिमम 15 दिन आम पुणी पा घेर रही जदि गोटे सुइच गेट रे पानी बाहर एपटे देखते आप कैमेरा बुला पानी यही पटे गाँ भितर पा बाहर आपन ये घाईटा बंद हो गले आम से जेहेतु से सुइच गेट रे पानी बाहर 15 दिन आम पुणी पा घेर रही से बंद कर घाई एबे ताहु पानी बाहर जाऊ आगुरु कोडी जेले आपण भाव जने कि प्रशासन रो अवहेला रहउची प्रशासन अवहेला 24 घंटा भितरे हम पाखरे बाली बस्ता पहुंची पाइला आपण प्रशासन को कहिथिले खाली बस्ता 24 घंटा भितरे हम पाखरे खाली बस्ता पहुंची पाइलानी हमें बाली हमें कहलु हमें बाली अरेंज कर दबु आपण हम खाली बस्ता दियंतु 24 घंटा हे गला हम खाली बस्ता भी देलेनी जत बनार स्थिति अनुधान करेंगे बनार जिते बना आसी आशंका रही है से आप घाई सृष्टि से आप प्रशासन को जन प्रशासन जन 24 घंटा भितर पहुँची पाइलानी बालीबस्ता कौन करें आरेज कर आम निजे गाँव रू कलेक्ट कर जो लोग कम करते सीमेंट बस्ता आनी आम पकईचु 400-500 बस्ता आम निजे पकईचु 400-500 बस्तार किसी बंद हो कि गोटे घाई घाई हाँ आज को कते दिन है घाई हाँ आज को कते दिन हम छदिन छत दिन हो मानने वर्तमान आपंकर अभियोग कौन अच्छे कहीं मानने जो कम बंद कथा घाई कहीं प्रशासन बालीबस्ता पकईवा कथा पकईले बालीबस्ता खाली बस्ता देमको एवं जो प्रशासन आनी जो घाई बंद कर बाहर कौटी आम 15 दिन रही पानी घेर में प्रशासन बंद करदेव बाली घाई बंद करदेव आम 15 दिन पानी घेर रही
ପାଣି ତ ଏଇପଟେ ବାହାରିବ ନା। ଆପଣ 15 ଦିନ ଆପଣ ଘାଇ ଏ ଯେଉଁ ରାସ୍ତା ବନ୍ଦ କରିଦେବେ ବାଲି ବସ୍ତା ପକାଇ, ଆମର ଗୋଟେ ସୁଇଚ୍ ଗେଟ୍, ଆମେ ଏପଟେ ପାଣି ବାହାରିବନି, ଆମେ କ'ଣ ପାଣି ଘେରରେ ରହିବୁ 15 ଦିନ? ପାଣିଟା ମାନେ ଆପଣ ଚାହୁଁଛନ୍ତି କି ଆମର ଗାଁରେ ଯେଉଁ ପଞ୍ଚାୟତ ଯାଇ ଅଛି ପାଣି ଯେଉଁ ବୁଡ଼ିକି ଅଛି, ସେ ସୁଇଚ୍ ଗେଟ୍ ପରେ ଏପଟେ ବି ପାଣି ବାହାରେ, ସୁଇଚ୍ ଗେଟ୍ରେ ଯେତିକି ପାଣି ବାହାରିବ ଏଠୁ ବି ସେତିକି ପାଣି ବାହାରିବ। ଆମେ ପାଣିଟା ଆପଣ ଚାହୁଁଛନ୍ତି ପାଣିଟା ନିଷ୍କାସନ ହେଇ ଭିତରେ କେତେ ପରିବାର ରହୁଛନ୍ତି? ମିନିମମ୍ ଗୋଟେ ପଞ୍ଚାୟତରେ 1000 ରୁ 1200 ପରିବାର ରହୁଛନ୍ତି। ଯେଉଁ କେତେଟା ପଞ୍ଚାୟତ ଉପରେ ଆପଣ ଯେଉଁ ଏ ଯେଉଁ ପାଣି ପ୍ରଭାବ ପଡ଼ୁଛି? ପାଣିଟା 6ଟା 7ଟା ପଞ୍ଚାୟତ ଉପରେ ପଡ଼ିଛି, ତେଣୁ ପାଣି ବାହାରିଲେ ଟୋଟାଲ 7ଟା ପଞ୍ଚାୟତ ଭଲରେ ରହିବେ। ପାଣି ଶୁଖିବା ପାଇଁ କେତେ ଦିନ ଲାଗିବ? ପାଣି ଯଦି ଏବେ ଆମେ ପାଣି ଏଠୁ ବନ୍ଦ କରିଦେବା, ଗୋଟାଏ ଘାଇରେ କେତେ ପାଣି ବାହାରିବ? ପାଣି କୁଆଡ଼େ ଯାଇପାରିବନି, ପାଣି କୁଆଡ଼େ ଯାଇପାରିବନି, ଗୋଟାଏ ପଟେ ବାହାରିବ, କେତେ ପାଣି ବାହାରିବ, ମିନିମମ୍ କେତେ ପାଣି ବାହାରିବ? ପ୍ରଶାସନ କାହିଁକି ଏବେ ତତ୍ପରତା ଦେଖାଉଛି ବାଲି ବସ୍ତା ଦେଇକି କାହିଁକି ପ୍ରଶାସନ ଆଗରୁ କୁଆଡ଼େ ଯାଇଥିଲେ? ପ୍ରଶାସନ ଏବେ କ'ଣ ତତ୍ପରତା ଘାଇ ବନ୍ଦ କରିବାକୁ? ପ୍ରଶାସନ ଖାଲିରେ ପକାଇ ପାରିଲେନି ବାଲି ବସ୍ତା। ପ୍ରଶାସନ ଯେତେବେଳେ ପାଣି ଘଳିଆ କରି ବାହାରୁଥିଲା ସେତେବେଳେ ବାଲି ବସ୍ତା ଦେଇପାରିଲେନି, ଏବେ ତତ୍ପରତା କ'ଣ ପାଇଁ? କ'ଣ ପାଇଁ ତତ୍ପରତା ଦେଖାଉଛନ୍ତି? ଆମର ଯେଉଁଠି ଡ୍ରେନେଜ୍ ହେଉଛି ପାଣିଟା ଆପଣ ସେଠୁ କାହିଁ ଦେଖନ୍ତୁ, ଆପଣ କ୍ୟାମେରା ବୁଲେଇ ଦେଖନ୍ତୁ ଯେଉଁ ତାହେଲେ ଆପଣ ଚାହୁଁଛନ୍ତି ଆପଣ ଗାଁ ଭିତରୁ ବାହାରୁ? ଭାଇ ଆପଣ ଚାହୁଁଛନ୍ତି ତାହେଲେ ଆମର ଯେଉଁ ଆପଣଙ୍କ ଜଳ ଅଛି ଯେଉଁଗୁଡ଼ାକ ଗାଁରେ ପଶିଛି ସେଇଟା ଯେଉଁମାନେ ବାହାରକୁ ଆସି ହେଇଯାଉ, ପାଣି ନିଷ୍କାସନ ହେଇଯାଉ, ତାପରେ ଦେଖ ତାପରେ ପ୍ରଶାସନ କରିବେ ସେଇଟା ଅଲଗା କଥା। ଆପଣ ଏବେ ଯେଉଁ ପାଣି ମାନେ ମାନେ ବର୍ତ୍ତମାନ ପାଣି ଭିତରେ ପହଞ୍ଚୁଛି ନା ବାହାରକୁ ବାହାରୁଛି? ବାହାରକୁ ବାହାରୁଛି, ଦେଖନ୍ତୁ ଆପଣ କ୍ୟାମେରା ବୁଲେଇ ଦେଖନ୍ତୁ, ଆପଣ କ୍ୟାମେରା ବୁଲେଇ ଦେଖନ୍ତୁ କେଉଁ ପଟେ ପାଣି ବାହାରୁଛି। ମୋ ନାଁ ହେଉଛି ହେମନ୍ତ କୁମାର ମହାପାତ୍ର, କାଠଗଡ ଗ୍ରାମ ପଞ୍ଚାୟତ। କିନ୍ତୁ ଆପଣଙ୍କ ସାହିର ଭାଇମାନେ ଏଠି ଆସିକି ମଧ୍ୟ କାମକୁ ବନ୍ଦ କରୁଛନ୍ତି, ଯେଉଁ ଘାଇ ହେଇଛି ତାକୁ ମଧ୍ୟ ବନ୍ଦ କରୁଛନ୍ତି। ସେ ଚାହୁଁଛନ୍ତି କି ପାଣି ଯାହା ପଶିଛି ପାଣି ମଧ୍ୟ ସେ ଯେଉଁ ପୁରା ନିଷ୍କାସନ ହେଇଯାଉ। ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି, କ'ଣ କହିବେ, କ'ଣ କ'ଣ ସବୁ ନଷ୍ଟ ହେଇଛି, ଆପଣ କ'ଣ ଚାହୁଁଛନ୍ତି? ନା ନା, ଆମର ଭାଇମାନେ କିଛି ଏଥିରେ ଆପୋଷ ଅଭିଯୋଗ ନାହିଁ, ନା ପ୍ରଶାସନ ଏଥିରେ କିଛି ନାହିଁ। ଘାଇ ଟିକେଟ 2-3 ଦିନ ହେଲାଇ, ଆମର ନୋମିନୀ ସରପଞ୍ଚ ବହୁତ ଅନୁରୋଧ କରିଛନ୍ତି ବାଲି ବ୍ୟବସ୍ଥା ଦିଅ, ସେତିକି ବି ଆସିନି ହେଲା। ୱାର୍ଡ଼ ମେମ୍ବର ସେଥିରେ ଆମର 2ଟା ୱାର୍ଡ଼ ମେମ୍ବର ସେଥିରେ ଉପସ୍ଥିତ ଥିଲେ, ତଥାପି ବି ଆମର ଆସିନି। ସେ ତାଙ୍କର ଯେଉଁ ଆପଣଙ୍କର ନୋମିନୀ ଯୋଗୁଁ ଆମର ଘାଇ ହେଇଗଲା ସାର। ଆପଣଙ୍କର ନୋମିନୀ ସରପଞ୍ଚ ସେ ତାଙ୍କର ବ୍ୟକ୍ତିଗତ ହିସାବରେ କରୁନଥିଲେ, ସେ ଗାଁର ଲୋକଙ୍କର ସମସ୍ୟା କଥା ବୁଝିକି, ଲୋକଙ୍କର ସମସ୍ୟା ବୁଝିବା ପାଇଁ, ଲୋକଙ୍କର ସୁଖ ଦୁଃଖରେ ସାଥି ହେବା ପାଇଁ ସେ ମଧ୍ୟ ଲୋକଙ୍କ ମାନେ ସରକାରଙ୍କ ପାଖରେ ଅଭିଯୋଗ କରୁଥିଲେ। ଏଠି ସରକାର ତାଙ୍କ କଥା ଶୁଣିଲେନି ନା ନାହିଁ? ନା ଶୁଣିନାହାନ୍ତି। ସେ ଜଣେ ଲୋକ ପ୍ରତିନିଧି ହିସାବରେ ସେ ଲୋକ ତାଙ୍କର କର୍ତ୍ତବ୍ୟ କରି ଚାଲିଛନ୍ତି, କିନ୍ତୁ ଏବେ ଦେଖାଯାଉଛି ପ୍ରଶାସନ ତତ୍ପରତା ଦେଖିକି ବାଲି ବସ୍ତା ପକାଉଛି। କିଛି ଏବେ ଦେଖିଲା ଘାଇ ହେଇସାରିଲା ପରେ, ଘାଇ ହେଇସାରିଲା ପରେ ପ୍ରଶାସନ ଏବେ ଆଣିକି ବାଲି ବସ୍ତା ପକାଉଛି, କ'ଣ ଲାଭ ଅଛି? ମୋର ସାର ଦେଖନ୍ତୁ, 2ତାଲା 3ତାଲା ଘର ଭାଙ୍ଗି ପଡ଼ିଥାନ୍ତା, ମାଆଙ୍କ ଦ୍ୱାରା କେମିତି ଗଛ ପିଲା ରଖିଲା, ମୋ ସଂସାର ଉଜୁଡ଼ି ଯାଇଥାନ୍ତା ସାର। କେତେ ପରିବାର ଜଳମଗ୍ନରେ କେତେ ପରିବାର ଅଛନ୍ତି ବର୍ତ୍ତମାନ ସୁଦ୍ଧା? ଏଥିରେ ନିହାତି 600-700 ଘର ଅଛନ୍ତି ଜଳ ଆମର ମାନେ କାଠଗଡ ଗ୍ରାମ ପଞ୍ଚାୟତ। ଏଠି ଖୋଲମ ଖୋଲା ଭାବେ ଏଠି ସରକାରଙ୍କର ଆପଣଙ୍କ ସ୍ଥାନୀୟ ତହସିଲଦାର ବିଡିଓ ତାଙ୍କର ଯେଉଁ ଅଛନ୍ତି, ଯେଉଁମାନେ ଜଳ ନିଷ୍କାସନ ଯେଉଁ ବିଭାଗର, ତାଙ୍କୁ ମଧ୍ୟ ଆପଣ ଅଭିଯୋଗ ପୁରା ତାଙ୍କୁ ଯେଉଁ ପୁରା ଦାୟୀ ଯେଉଁ ପୁରା କରୁଛନ୍ତି? ଆଜ୍ଞା ଆଜ୍ଞା, ସିଏ ବି ଏପର୍ଯ୍ୟନ୍ତ କିଏ ଆସିନଥିଲେ। କ'ଣ ଚାହୁଁଛନ୍ତି ଏବେ? ଏବେ ଚାହୁଁଛନ୍ତି ଆମର କିଏ କେମିତି ଆମେ ସୁରକ୍ଷିତରେ ରହିବୁ ସାର, ସୁରକ୍ଷିତରେ ରହିବୁ, ଜଳ ନିଷ୍କାସନ କେମିତି ହବ, କ'ଣ କରିବ? ଜଳ ନିଷ୍କାସନ ଯଦି ଆପଣ କରିବାକୁ ଚାହୁଁଛନ୍ତି ଏଠି, ତାହେଲେ ପାଣି ତ ଏପଟେ ଯାଉଛି, ସୁଅ ମଧ୍ୟ ଯାଉଛି, ପାଣି ମଧ୍ୟ ଏପଟେ ପାଣି ଏବେ ସୁଦ୍ଧା ସାର ଗାଁକୁ ଆମର ପଶୁଛି ପାଣି। ଆପଣ ଦେଖନ୍ତୁ ଆମର ଏବେ ସୁଦ୍ଧା ଗାଁକୁ ପାଣି ପଶୁ ଚାଲିଛି ହେଲା, କେବେ ବିଚ୍ଛିନ୍ନ ହେଇଯାଇଛି? ଆଜ୍ଞା, ରାସ୍ତାଘାଟ ବିଚ୍ଛିନ୍ନ ହେଇଯାଇ ପଡ଼ିଛି, କିଛି ନାହିଁ ସାର। ପ୍ରଶାସନ ଆପଣଙ୍କ ପାଖରେ କିଛି ଖାଦ୍ୟ କ'ଣ? ଖାଦ୍ୟ ଥରେ ଦେଇଥିଲେ ଚୁଡ଼ା 200 ଗ୍ରାମ ମାନେ ମୁଣ୍ଡ ପିଛୁଳି, ଗୁଡ଼ 250 ପାଲ ଖଣ୍ଡେ ଦିଆଯାଇଛି, ରିଲିଫ ଏପର୍ଯ୍ୟନ୍ତ କିଛି ପହଞ୍ଚିନି। ଆଉ ରୋଷେଇ ଖାଦ୍ୟ ରନ୍ଧା ଖାଦ୍ୟ କାଲି ଦେଇଥିଲେ, ପାଣି ଘେରରେ ଦେଇଥିଲେ, ଆମକୁ ଆଣିକି ଯେଝା ଇଏରେ ଉପାୟ କରିକି ସମସ୍ତଙ୍କ ରହୁଛନ୍ତି, ଗାଈ ଗୋରୁ କେମିତି ସୁବିଧା ଅସୁବିଧା ସେମିତି କରୁଛନ୍ତି। ଗାଁରେ କି ଆପଣଙ୍କର ବିଧାୟକ ହୁଅନ୍ତୁ ସାଂସଦ ହୁଅନ୍ତୁ ଏ ଘଟଣା ସ୍ଥଳ ଆସି ପହଞ୍ଚିଛନ୍ତି? ଆମ କତିରେ ଆସି ପହଞ୍ଚି ନାହାନ୍ତି, କିଏ ପହଞ୍ଚି ନାହାନ୍ତି? ସରକାରୀ କର୍ମଚାରୀ କିଛି ପହଞ୍ଚି ନାହିଁ? ନା, ସରକାରୀ ଏପର୍ଯ୍ୟନ୍ତ କିଛି ଆସିନି, ଖଣ୍ଡେ ପାଲା ଆସିଛି। ମୁଁ ଆପଣଙ୍କୁ କହୁଛି ଚୁଡ଼ା 200 ଗ୍ରାମ ମାନେ କା ପଡ଼ିଛି, ମାନେ ଗୁଡ଼ 250 ନେଖା ପଡ଼ିଛି, ପାଲା ଖଣ୍ଡେ ଏତିକି ଆଉ କିଛି। ଆପଣ ଦେଖନ୍ତୁ ମୋ ଘର ସଂସାର ଭାଙ୍ଗି ଉଚ୍ଛନ ହେଇଯାଏ, ଉର୍ଜି ଯାଇଥିଲା 2ଟା ଘର, ଗଛ କେମିତି ପଡ଼ିବାର, ଛୋଟ ଛୁଆ ବୃଦ୍ଧ ଲୋକ ମଧ୍ୟ ହଇରାଣ, ଆମର ଏମିତି ହେଇକିରି ଗୋଟାଏ ବୃଦ୍ଧ ଲୋକ ମରିଗଲା, ଜ୍ୱର ହେଲା, ଆମ ନୋମିନୀ ସରପଞ୍ଚ ଟିକେ ସାହାଯ୍ୟ କରିବାରୁ ସେ ଆସିବାରୁ ଯାହା ସେ ମେଡ଼ିକାଲ ଯାଇକିରି ମଲା। ମୁଁ ମନୋରଞ୍ଜନ ପ୍ରଧାନ, କାଠଗଡ 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ମୁଁ ଯେତେବେଳେ ଘାଇ ପାଖକୁ ଆସିଲି ସେତେବେଳେ ଗୋଟେ ଶୁଶୁରା ଗାଡ଼ ପଡ଼ିଥିଲା, ସେ ଗାଡ଼ୁକୁ ବନ୍ଦ କରିବା ଯିବା ଭିତରେ ମଝିରୁ ଗୋଟେ ଅତଡ଼ା ଖସିଲା, ଦେଖିଲା ବେଳକୁ ପଛପଟ ଘୋଲ ହୋଇଯାଇଛି, ଗୋଟିଏ ଦୁଇ ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଘାଇ ହୋଇଗଲା। ଭାଇକି ଆମେ ଜଣେଇଛୁ ବାଲି ଅଖା ଦିଅନ୍ତୁ, ସେମାନେ ଏପଟୁ ବୁଲିକିରି ଗଲେ, ବାଲି ଅଖା ଏଠି ପକେଇଲେ ନାହିଁ, ଏବଂ ଆମେ ବାଲି ଅଖା ଥିଲେ ଆମେ ବନ୍ଦ କରିପାରିଥାନ୍ତୁ ଭାବୁଥିଲୁ, କିନ୍ତୁ ତା ଯେଉଁ ଭଳିଆ ପରିସ୍ଥିତି ଥିଲା ତାହା ଆମେ ତାହା ଆକଳନ କରିପାରିଲୁନି, ଏବଂ ସାଙ୍ଗେ ସାଙ୍ଗେ ସେ ଘାଇ ହୋଇଗଲା, ଘରଦ୍ୱାର ସବୁ ଭାଙ୍ଗି ଏପଟ ସବୁ ବିଲ୍ଡିଂ ସବୁ ଆଗରେ ସବୁ ନଷ୍ଟ କରିଦେଇଛି, ଚାଷବାସ। ଯେଉଁ ସମୟରେ ଘାଇ ହେଲା ସେ ସମୟରେ ଆପଣ ମାନେ ଘରେ ମାନେ? ନା ନା, ମୁଁ ଘାଇ ପାଖରେ ବନ୍ଧ ଉପରେ ନାହିଁ। ଆପଣ ଗ୍ରାମବାସୀ ମାନେ ମାନେ ଗାଁରେ ଥିଲେ ନା ଅନ୍ୟ ଯେଉଁ ଜାଗାକୁ ସ୍ଥାନାନ୍ତରିତ ମାନେ ପ୍ରଶାସନ କରିଥିଲେ? ନା ନା, ଗାଁ ଭିତରେ ଥିଲେ, ଗାଁ ଭିତରେ ସମସ୍ତେ ଥିଲେ। ମାନେ କାହାର କିଛି କ୍ଷୟକ୍ଷତି ହେଇନି? ନା ନା, କ୍ଷୟକ୍ଷତି କିଛି ହେଇନି, ଜଣେ ବୃଦ୍ଧ ଲୋକ ଚାଲିଯାଇଛନ୍ତି, ଆଉ ଜଣେ ଏଇଭଳି ସବୁ ଆସିଛି। ବୃଦ୍ଧ ଲୋକ ଚାଲିଯାଇଛନ୍ତି, ଲାଗୁଛି କି ପ୍ରଶାସନ ଅବହେଳା ଯୋଗୁଁ ଚାଲିଯାଇଛନ୍ତି ବୋଲି? ନିଶ୍ଚିନ୍ତ ନିଶ୍ଚିନ୍ତ। ଆପଣ ଏବେ କ'ଣ ଚାହୁଁଛନ୍ତି? ଆମେ ଏବେ ଚାହୁଁଛୁ, ଇଏ କୃଷି ପ୍ରଧାନ ଗାଁ, ଆଥିରେ କୃଷି ଉପରେ ସମସ୍ତେ ପ୍ରଚଳିତ ହେଉଛନ୍ତି, କୃଷି କେମିତି ଭଲ ଭାବରେ ହେବ, ଆଉ ଏଇ ଯେଉଁ ଘାଇଟା ଆମ ହେଇଛି ମରାମତି ପାଇଁ, ଇଏ କାଠକୋଟ ଗ୍ରାମବାସୀଙ୍କୁ ଦିଆଯାଉ ରିପ୍ୟାରିଂ ପାଇଁ, ଏମାନେ କିଛି କାର୍ଯ୍ୟ କରିକିରି ପଇସାପତ୍ର ରୋଜଗାର କରି କେମିତି ଚଳିବେ, ଗରିବ ରାଜ୍ୟ ଇଏ ଗରିବ ଗାଁ, ଏଭଳି ମୁଁ ଚାହୁଁଛି। ତାହେଲେ ଆଜି ସେଥିପାଇଁ କାମ ବନ୍ଦ କରୁଛନ୍ତି? ଆଜ୍ଞା, ଠିକ୍ ଅଛି। ଉଲ୍ଲାସ ପ୍ରଧାନ, କାଠଗୋଟ ପଞ୍ଚାୟତ। ଆପଣଙ୍କ ଏଠି ମଧ୍ୟ ଆଜିକୁ ଛଅ ଦିନ ହେବ ଘାଇ ମଧ୍ୟ ସୃଷ୍ଟି ହେଲାଣି, ଆପଣ ପ୍ରଶାସନକୁ ଏବେ ମନା କରୁଛନ୍ତି ବାଲି ବସ୍ତା ପକାଇ, କାହିଁକି ପ୍ରଶାସନକୁ ଆଗରୁ ଜଣାଇଥିଲେ? ଏଠି ଘାଇ ହେବାର ଅକସ୍ମାତ୍ 3:30 ବେଳେ ହେଲା, ଆମେ ଆପଣଙ୍କ ଟୋଟାଲି ପ୍ରଶାସନ ଜଣାଇଛୁ, ଘାଇ ଅକସ୍ମାତ୍ ଦିନରେ କେହି କାଟିବେନି, ଘାଇ ଅଟୋମେଟିକ୍ ହେଲା। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଯିଏ ଆଉଛନ୍ତି କ'ଣ ସେମିତି ଗୋରୁ ଦାନା ଏମିତି ହେଲେ କୌଣସି ଲୋକଙ୍କର ବି ସୁବିଧା କରିପାରିବେନି। ଏଠି ମାନେ ପଞ୍ଚାୟତର ପରେ ଅଛନ୍ତି ବୋଧେ 700-800 ଲୋକ, ସେମାନେ କ'ଣ କାମ କରିବେନି? ଏମାନେ ବାହାର ପଞ୍ଚାୟତରୁ ଆସି ବାହାର ଟେଣ୍ଡର କାମ କରିକିରି ଏଠି କାମ କରି ସେମାନେ ଏମାନେ ଯେଉଁ ଆସୁଛନ୍ତି ସେମାନେ ଶୁଖିଲା ଜାଗାରୁ ଆସୁଛନ୍ତି, କାମ କରିପାରିବେନି? ଇଏ ଆମ ଗାଁ ଲୋକ ଆସି କାମ କରିବେନି? ସେମାନେ ଉପର ଲେବୁଲ କ'ଣ କରୁଛନ୍ତି ଆମେ ଜାଣିନୁ, ଆମ ଭାଇ କାହିଁକି କାମ କରିବେ? ଆମେ କ'ଣ କାମ କରିବୁ? ଏଇଠି ରିଟର୍ନ ପାଣି ହେଉଛି, ଆପଣ ନିଜେ ଦେଖନ୍ତି, ରିଟର୍ନ ପାଣି ହେଉଛି, ପାଣିଟା ବାହାରିଲା ପରେ ଯାହା କାମ ହେବ ନା? ସେମାନେ ବାଲି ଆସି କାମ କରୁଛନ୍ତି, କ'ଣ ପାଇଁ କାମ କରୁଛନ୍ତି? ଆପଣ କ'ଣ ଭାବୁଛନ୍ତି ପ୍ରଶାସନ ଏବେ ତତ୍ପରତା କାହିଁକି ଦେଖୁଛି? ତତ୍ପର କିଛି ନାହିଁ ବା, ଆପଣ ଯୋଉ କଥା ତାଙ୍କର କିଛି ଆତ୍ମସାତ କରିବା ପାଇଁ ପ୍ରଶାସନ ପାଣିଟା ବାହାରୁଛି, ପାଣିଟା ବାହାରି ଦେଉ, ଏଠି କ'ଣ ସରପଞ୍ଚ ସଭ୍ୟ ଏ ପଞ୍ଚାୟତର କେହି ଲୋକ ନାହାନ୍ତି କି? ସମେତ ଅଛନ୍ତି ଏଠି ବାଲି ବସ୍ତା, କିନ୍ତୁ ଆପଣମାନେ ସମସ୍ତେ ମାନେ ପ୍ରସ୍ତୁତ ଥିଲେ କାମ ଅଛି, ପ୍ରଶାସନ ଆଜି କାହିଁକି ମାନେ ଇଏ କ'ଣ କହିଲ? ସେ ପ୍ରଶାସନ ହେଉଛି, ପ୍ରଶାସନ ତାଙ୍କ ଲେବୁଲ ଦେଖୁଛନ୍ତି, ଉପର ଲେବୁଲ କେମିତି କାମ ଆମେ କରିବୁ କାମଟା କ'ଣ ପାଣିଟା ବାହାରି ଯାଉ କେମିତି କ'ଣ କରିବୁ, ସରପଞ୍ଚ ସଭ୍ୟ ସମେତ ଅଛନ୍ତି, ପ୍ରେଜେଣ୍ଟ ଉପରେ ଅଛନ୍ତି, କେମିତି କାମଟା ହବ, କେମିତି ହବ ପାଣିଟା ବ୍ରେକ୍ ହବ, ଆମେ ସୁବିଧା ଦେଖୁ ନା? ପାଣିଟା ରିଟର୍ନ ହେଉଛି ପାଣି, ଏମାନେ ସେମାନେ ବୁଝିପାରୁନାହାନ୍ତି ଗ୍ରାଉଣ୍ଡ ପ୍ରଶାସନ ସାହାଯ୍ୟ କଲାନି କଲାନି ଜିରୋ ଗ୍ରାଉଣ୍ଡରେ ପ୍ରଶାସନ ସାହାଯ୍ୟ କଲାନି। ମୁଁ ମୋ ନିଜ ଅନୁଭୂତିରେ କହୁଛି, ଆମେ ବାଲି ଅଖା ପାଇଁ ମାଗିଥିଲୁ, ବାଲି ପାଇଁ ମାଗିନଥିଲୁ, ଅଖା ପାଇଁ ମାଗିଥିଲୁ, ଆମକୁ 1000 ବସ୍ତା ଅଖା ଦିଅ, ନିଜେ ଏଇଠି ଅଛନ୍ତି ଏରିଗେସନ୍ ଡିପାର୍ଟମେଣ୍ଟ ଅଛି ପିଅନ୍ ଅଛନ୍ତି, କହିଲେ ଆମ ବୋଧେ 200 ଅଖା ଅଛି, କ'ଣ କରିବି? ସେ ସିଷ୍ଟମଟି ଆପଣ ମିଡ଼ିଆବାଲା ଆସିଛନ୍ତି, ମୁଁ କହୁଛି ଏଇଥିରେ ପାଣିଟା ରିଟର୍ନ ହେଉଛି, ସେମାନେ ଏମାନେ ବସୁଛନ୍ତି ବଟଣି, ଟୋଟାଲି 7-8 ପଞ୍ଚାୟତ ଜଳମଗ୍ନ ଅଛି, ଗୋଟେ ରିଟର୍ନ ହେଉଛି, ସେଠି ସୁଇଚ୍ ଗେଟ୍ ଖୋଲେ ଏଇଠି ରିଟର୍ନ ପାଣି ହେଉଛି। ଆପଣ ବାହାରୁ ଚାହୁଁଛନ୍ତି ଏବେ ଜଳ ନିଷ୍କାସନ ହେଲା ପରେ ବାଲି ବସ୍ତା ପକେଇ? ନାଇଁ, ଆମକୁ ଆମେ ଏଠି ଅଛନ୍ତି ଦିନ ମଜୁରିଆ ସବୁ ଅଛନ୍ତି, ଦିନ ମଜୁରିଆ ତାଙ୍କୁ କିଏ ହେଲ୍ପ କରନ୍ତୁ, ତମେ ବାହାରୁ ଆଣୁଛ କଣ୍ଟ୍ରାକ୍ଟର, ବାହାରୁ କଣ୍ଟ୍ରାକ୍ଟର ଆଣି କାମ କରୁଛ, ଇଏ ଲୋକ କ'ଣ କରିବେ? ଏମାନେ ଦିନ ଗୋଟେ ଦିନ କାମ କଲେ ତାଙ୍କ ପେଟ ପାଣା ଫସନ୍ତି। କାଠକୋଟ ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ପ୍ରଭାତ କୁମାର ପ୍ରଧାନ। କାହିଁକି ପାଣି କାହିଁକି ବନ୍ଦ କରୁଛନ୍ତି? ପାଣି ପ୍ରଶାସନର କ'ଣ ଉଦ୍ଦେଶ୍ୟ ଆମେ ଜାଣିପାରୁନୁ, ଆମର ଯେହେତୁ ଗୋଟିଏ ସୁଇଚ୍ ଗେଟ୍ ଯିବା ପାଇଁ ପାଣି ହେଲେ ବହୁତ ଦିନ ଲାଗିବ, ସେଥିପାଇଁ ଆମେ ଚାହୁଁଛୁ ଏ ବାଟ ମେଲା ରହିଲେ କିଛି ପାଣି ଏପଟେ ଡ୍ରେନେଜ୍ ହେଇଗଲେ ସେପଟରେ କିଛି ପଳେଇଲେ ଜଲ୍ଦି ଶୁଖିଯିବ, ସେଥିପାଇଁ ଲୋକ ଉପକୃତ ହେବେ ବୋଲି ଆମେ କାମ ବନ୍ଦ କରୁ। ଘାଇ ଉପରେ ଯେତେବେଳେ ଆଶଙ୍କା ଥିଲା ସେଥିରେ ଆପଣ ପ୍ରଶାସନକୁ ଜଣାଇଥିଲେ? ଆମେ ଜଣାଇଲୁ 3 ଦିନ ପୂର୍ବରୁ ଜଣାଇଲୁ, ଆଜ୍ଞା ଆମକୁ ବାଲି ବସ୍ତା ଦିଅନ୍ତୁ, ଖାଲି ବସ୍ତା ଦିଅନ୍ତୁ, ଆମେ ବାଲି ଅଛି ଆରେଞ୍ଜ କରିଦେବୁ,
ସେ ଖାଲି ଅଖା ଦେଲେନି ନା ବାଲି ବି ଦେଲେନି ସେତେବେଳେ ଘାଇ ଯେତେବେଳେ ହେଲା ଆମେ ମାନେ ପାଞ୍ଚ ଛଅଟା ବାଲି ଅଖା ଗାଁରୁ ଆଣିକି ଗୋଟେକି ପକେଇଲୁ ସେ ରଖିଲାନି ଘଳିଆ ହେଇଗଲା କିନ୍ତୁ ଆପଣଙ୍କୁ ଲାଗୁଥିଲା କି ଇଏ ହେଉଛି ଆଜି ଯୋଉ ମାନେ ଘାଇଟା ହେଇଛି ଆପଣଙ୍କ ଅଞ୍ଚଳ ଏମିତି ମାନେ ଯୋଉ ପୁରା ଜଳମଗ୍ନ ଅବସ୍ଥାରେ ରହିଛି ଇଏ ହେଉଛି ପ୍ରଶାସନ ଅବହେଳା ଯୋଗୁଁ ହେଇଛି ପୁରା ପ୍ରଶାସନଙ୍କ ଅବହେଳା ଲାଗି ଆମର ଏ ଘାଇ ହେଇଛି କେବଳ ପ୍ରଶାସନ କରିଛି ମାନେ ବର୍ତ୍ତମାନ ପ୍ରଶାସନ ଏତେ ତତ୍ପରତା କାହିଁକି ଦେଖୁଛି କାହିଁକି ଆସି ଘାଇ ବନ୍ଦ କଣ୍ଟ୍ରାକ୍ଟରଙ୍କୁ ବିଲ୍ ଦେଇ କିଛି ପଇସା ଆତ୍ମସାତ କରିବେ ବୋଲି ପ୍ରଶାସନ ଲାଗିଛି ଆପଣ କ'ଣ ଚାହୁଁଛନ୍ତି ଆମେ ଚାହୁଁଛୁ ଯେ ଘାଇ ମେଲା ରହୁ ଯେମିତି ମେଲା ଅଛି ଲୋକ ପୁରା ଡ୍ୟାମେଜ୍ ହେଇଯାଉ ଲୋକ ଚଳାଚଳ ସୁବିଧାରେ ଏଠି କରନ୍ତୁ ତାପରେ ଏ ଘାଇ ପୋତାପୋତି ବ୍ୟବସ୍ଥା ହେବ ଠିକ୍ ଅଛି ପ୍ରଶାନ୍ତ କୁମାର ପ୍ରଧାନ କାଠଗଟ ପଞ୍ଚାୟତ ଯେଉଁଠି ଘାଇ ହେଇଛି ଆମ ଘର ହେଇଛି କିନ୍ତୁ ଆପଣ ଗ୍ରାମବାସୀ ହିସାବରେ ଆପଣ ଯେଉଁ କାର୍ଯ୍ୟକୁ ମନା କରୁଛନ୍ତି ଘାଇକି ବନ୍ଦ କରିବା ଘାଇ ଆକ୍ଚୁଆଲି ଇରିଗେସନ୍ ଡିପାର୍ଟମେଣ୍ଟ ଚାହିଁଥିଲେ ବାଲି ବସ୍ତା ପକେଇ ଦେଇ ଆଗରୁ ଠୁଳ କରିବା କଥା ତାଙ୍କର ନିୟମ ହେଉଛି ବନ୍ୟା ଜୋର ଆସୁଛି ମାନେ ଏତିକି 1400 ଘନଫୁଟ ଆସୁଛି ମାନେ ବାଲି ବସ୍ତା ରେଡ଼ି କରିବା କଥା ସେମାନେ ଆଗରୁ ପିପାସନ ନାହାନ୍ତି କି ବାଲି ବସ୍ତା ଦେଲେ ନାହିଁ ବାଲି ଦେଲେ ନାହିଁ ଏସ୍ ଟିଓ ମହାଶୟ ଏଠି ବୁଲିକି ଦେଖିବା ସର୍ଭେ କରିବା ରହିକି ବଞ୍ଚ ସେପଟରେ ବଟରା ବଟରାର ଜଗିଲେ ଏମାନେ ଏପଟେ ଘାଇ ଜଗିଲେ ନାହିଁ କି ଦେଖିଲେ ନାହିଁ କେଉଁଠି କ'ଣ ଅଛି ଆମ ଗାଁ ଲୋକମାନେ ଜଗିଲେ ବାଲି ବସ୍ତା ମାଗିଲେ ବାଲି ଦେଲେ ନାହିଁ କି ଏଠି ଆସି କିଛି ସାହାଯ୍ୟ ପ୍ରଶାସନିକ ସାହାଯ୍ୟ କିଛି ନାହିଁ ତାଙ୍କର କିନ୍ତୁ ଜଣେ ଭାଇ ଆପଣଙ୍କର ପ୍ରତିକ୍ରିୟା ଦେଉଥିଲେ ସେ କହୁଥିଲେ କି ଆମେ ତାଙ୍କୁ ଅଭିଯୋଗ କରିଥିଲୁ ଆମେ ଏଠି ଘାଇ ସୃଷ୍ଟି ହେଉଛି ଆମକୁ ମଧ୍ୟ ସେ କହୁଛନ୍ତି କି 200 ବସ୍ତା ଆମ ପାଖରେ ଅଛି କିନ୍ତୁ ଜଳସେଚନ ବିଭାଗ ପାଖରେ କିଛି ବସ୍ତା ବି ନଥିଲା କିଛି ବସ୍ତା ନଥିଲା ତାଙ୍କ ପାଖରେ ପ୍ରଶାସନ ପାଖରେ କିଛି ଆମ ପଞ୍ଚାୟତ କିଛି ଆମର ସରପଞ୍ଚ ନମିନି ଫୋନ୍ କରି ଆଜ୍ଞା 24 ଘଣ୍ଟା ଟାଇମ୍ ଦେଲେ 24 ଘଣ୍ଟା ଭିତରେ ବାଲି ଅଖା ବାଲି ପହଞ୍ଚି ପାରିଲା ନାହିଁ ଖାଲି ଅଖା ବି ପହଞ୍ଚି ପାରିଲା ନାହିଁ ବାଲି ଆମର ଗୋବର୍ଦ୍ଧନ ଉପରେ ଷ୍ଟକ୍ ଦେଲା ସେଠି କିଛି ଆମେ ଆଣିଥାନ୍ତୁ କିନ୍ତୁ ସେମାନେ ଦେଇପାରିଲେ ନାହିଁ ବୁଝିପାରିଲେ ଘାଇ ପାଇଁ କହୁଛନ୍ତି ଘାଇଟା ବର୍ତ୍ତମାନ ପାଣିଟା ନିଶାସନ ସେ ଘାଇ ଦ୍ୱାରା ଆମର ପାଣିଟା ବାହାରୁଛି 8ଟା ପଞ୍ଚାୟତ ଜଳମଗ୍ନ 8ଟା ପଞ୍ଚାୟତ ସୁଇଚ୍ ଗୋଟେ 4ଟା ମାତ୍ର ଅଛି ସେ 4ଟାରେ ଏଇଠି ଘାଇ ବାଟେ ପାଣି ବାହାରିଗଲେ କି ସେ ନିଶାସନ ହେଲେ ଘାଇଟା ମରାମତିରେ ଚଳିବ କିନ୍ତୁ ଘାଇ ମରାମତି ଆଗେ ଆକ୍ଚୁଆଲି କାଠଗୋଟ ପଞ୍ଚାୟତ ଯେଉଁ ଘାଇ ହେଇଛି କାଠଗୋଟ ଆକ୍ଚୁଆଲି କୃଷି ଉପରେ ନିର୍ଭର କର କୃଷି ନିର୍ଭରଶୀଳ କାଠଗୋଟ ପଞ୍ଚାୟତ ସେମାନେ କିଛି ବର୍ତ୍ତମାନ ସବୁ କୃଷି ଚାଲିଗଲା ତାର କିଛି ନାହିଁ ବର୍ତ୍ତମାନ ଖାଇବା ପାଇଁ ସେଇ ଏଇ 150 ପରିବାର ଅଛନ୍ତି ସେଇ ଘାଇ ରିପ୍ୟାରିଂ କରନ୍ତୁ ମୋ କଲେକ୍ଟର ମଧ୍ୟ ଏତିକି ଅନୁରୋଧ କରୁଛି ସେ ନିଜେ ଆସନ୍ତୁ କଲେକ୍ଟର ମଧ୍ୟ ଘାଇ ପାଖକୁ ଆମ କାଠଗୋଟ ଗ୍ରାମ ପଞ୍ଚାୟତ ଲୋକମାନେ କରନ୍ତୁ କଣ୍ଟ୍ରାକ୍ଟ ନଦେଇ ଲୋକମାନେ ଉପକାର ପାଆନ୍ତୁ ଲୋକମାନେ କିଛି ଖାଇବା ପାଇଁ ତାକୁ ମିଳୁ କାମ ଦ୍ୱାରା କିଛି ସେ ପଇସା ପାଇଲେ ସେମାନେ ଚାଉଳ ଧାନ କିଛି ବର୍ତ୍ତମାନ ଏଠି ଯୋଉ ଲୋକ ଅଛନ୍ତି କୃଷି ଋଣ ଆମର ଆଉ ଗୋଟେ ଜିନିଷ ବଡ ଜିନିଷ ହେଉଛି ଆମେ ଇନ୍ସୁରାନ୍ସ ଆମର କାଠଗୋଟ ଜିପି ବୋଲି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କାଠଗୋଟ ଜିପି ଇନ୍ସୁରାନ୍ସ କଟିଯାଇଛି 2020ରେ କଟିଛି ଆମକୁ କିନ୍ତୁ 2020ରୁ ଇନ୍ସୁରାନ୍ସ ନେଉଛନ୍ତି ସେମାନେ ଆମେ ଏଇ 22ରେ ଯେତେବେଳେ ଆମେ ନ୍ୟୁ ହେଲୁ ପ୍ରେସିଡେଣ୍ଟ ଜାଣିଲା ପରେ ଆମେ ଇନ୍ସୁରାନ୍ସ କଟିଯାଇଛି ବର୍ତ୍ତମାନ ଆମର ଇନ୍ସୁରାନ୍ସ ନାହିଁ ଲୋକ ଚାଷୀ ବୋଲି କରିବୁ ଆମେ ଯେଉଁ ଲୋନ୍ ଆଣିଛୁ ଲୋନ୍ ଆମେ 80-50 ଲୋକର ସବୁ ସୁଧକୁ ଆଣିଛୁ ଲୋନ୍ ସେ ବି ଆମର ମିଳିବ କିନ୍ତୁ ବର୍ତ୍ତମାନ ଆପଣ ଚାଷ ପାଇଁ କିଛି ଲୋନ୍ ଆଣିଥିବେ ଋଣ ଆଣିଥିବେ କିନ୍ତୁ ଆପଣ ସୁଝିବେ କେମିତି ଆପଣ ଯାହା ଯେଉଁମାନେ ଚାଷ କରିଥିବେ ସେ ଜଳମଗ୍ନ ସବୁ ଯେଉଁ ପୁରା ନଷ୍ଟ କ୍ଷୟକ୍ଷତି ହେଇଛି ସେ ଜିନିଷ ପାଇଁ ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ପ୍ରଶାସନିକ କିଛି ଲୋକଙ୍କୁ କାମ ଦେଲେ ଯେଉଁ ବାକି ଏଇ ଘାଇ ହଉ କାମ ହଉ କି ଲୋକଙ୍କ ଘର ଭାଙ୍ଗିଛି ଘର କାମ ହଉ ଏଇପରି ଦେଲେ ସେମାନେ ଉପକୃତ ହେବେ ବର୍ତ୍ତମାନ ସେମାନେ ନହେଲେ ଆଉ କିଛି ପ୍ରଶାସନ ଚାହୁଁଛି ବଡ଼ ବଡ଼ କଣ୍ଟ୍ରାକ୍ଟର ମାନଙ୍କୁ ପୋଷିବା ପାଇଁ ସରକାର ଚାହୁଁଛି କଣ୍ଟ୍ରାକ୍ଟର ବଡ଼ ମାନେ ଲୋକଙ୍କୁ ଆକ୍ଚୁଆଲି ଯେଉଁ ପରିବାର ଗରିବ ଲୋକମାନେ ଯଦି ଘାଇ କାମ କରିବେ ସେମାନେ ଯଦି ପଶିବେ ତାଙ୍କ ପେଟ ପଶିବେ ସୁବିଧା ହୁଅନ୍ତା ଏଇଟା ଆମେ କଲେକ୍ଟର ମଧ୍ୟ କହୁଛୁ ନିଜେ ଆସନ୍ତୁ କଲେକ୍ଟର ମଧ୍ୟ ଆଜ୍ଞା ଆପଣ ବସନ୍ତୁ କାମ କରନ୍ତୁ ଦେଖନ୍ତୁ କିନ୍ତୁ ପ୍ରଶାସନ ଆପଣଙ୍କୁ 200 ବସ୍ତା ଦେଇପାରିଲାନି କିନ୍ତୁ ଆପଣଙ୍କୁ ମାନେ କାର୍ଯ୍ୟକାରୀ ଘର ଫର କେମିତି ଦେବ କିନ୍ତୁ ଏଇଠି ଘାଇ ଯାହା ହେଇଛି ଆମକୁ ଆମକୁ ଦୁଃଖ ଲାଗୁଛି ଯେ 200 ବସ୍ତା ନ ଦେବେ ଯେ ବର୍ତ୍ତମାନ 100-100 ବସ୍ତା କିନ୍ତୁ 1000-1000 ବସ୍ତା ଆଣିକି କାମ କରିବେ କିନ୍ତୁ ଏଇଟା ହେଉଛି ଚାଷ ଟାଇମ୍ ଲୋକମାନେ କିଛି ଚାଷରେ କିଛି ପଇସା ମଧ୍ୟ ପାଇଥାନ୍ତେ ଚାଷବାସ ମଧ୍ୟ ପାଣି ଗୁଡ଼ିକ ସବୁ ନଷ୍ଟ ହେଇଗଲା ଲୋକମାନେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଖାଇବା ମଧ୍ୟ ପ୍ରଶାସନ କିଛି ଖାଦ୍ୟ ମାନେ ପାଲ କି କ'ଣ କିଛି ବ୍ୟବସ୍ଥା କରିଛି ପାଲ ଖାଲି ଦେଇଛନ୍ତି କିନ୍ତୁ ଖାଦ୍ୟ ଦିନେ ଆପଣଙ୍କ ଗୁଜୁରାଣ ମେଣ୍ଟୁନି ନା ନାଇଁ ସେ ଯୋଉ ଦେଇଥିଲେ ଆପଣ 2ଟା 2 ବସ୍ତା ଚୂଡ଼ା ଏଠି ଆମର 600 ଭୋଟର ପ୍ଲସ 1000 ଲୋକ ସଂଖ୍ୟା ଅଛନ୍ତି 2 ବସ୍ତା କହିଲା ପରେ କଲେକ୍ଟର ମଧ୍ୟ ସବ କଲେକ୍ଟର କହିଲା ପରେ ସେ କିଛି ଆରେଞ୍ଜ କରିଛନ୍ତି ଡଙ୍ଗା ଦିନ ଥିଲେ ଡଙ୍ଗା 5-4 ଦିନ ପରେ ଡଙ୍ଗା ଆସିଲା ଆମେ ଆ ଭିତରେ ବାହାରଯୋଗ ପୁରା ବିଚ୍ଛିନ୍ନ ଥିଲୁ କେମିତି କ'ଣ ଜଳମଗ୍ନ ଅବସ୍ଥାରେ କେମିତି କ'ଣ ସଉଦାପତ୍ର ରାସ୍ତା ତ ବିଚ୍ଛିନ୍ନ ହେଇଯାଇଛି ମାନେ ବାହାରଯୋଗ ବିଚ୍ଛିନ୍ନ ଅଛନ୍ତି ସେ ଯାହା ଦେଉଛନ୍ତି ଯାହା ଯିଏ ଯାହା ଯାହା ପାଖରେ ଅଛି ସେଆକୁ ସେ ରାସ୍ତା କରେ ଉପରେ ଅଛନ୍ତି ଏ ଘର ଭାଙ୍ଗିଯାଇଛି ରାସ୍ତା ଉପରେ ଅଛନ୍ତି କ'ଣ ଚାହୁଁଛନ୍ତି ଆପଣ ଆମେ ଚାହୁଁଛୁ କଲେକ୍ଟର ମଧ୍ୟ କହୁଛୁ ଆମ ପଞ୍ଚାୟତକୁ କିଛି ଲୋକମାନଙ୍କୁ ଖାଦ୍ୟ ମାନେ କଣ୍ଟିନ୍ୟୁ ଆବଶ୍ୟକ କରି ଖାଦ୍ୟ ଦିଆଯାଉ ପ୍ଲସ୍ ତାଙ୍କୁ କାମ ଦିଆଯାଉ ସେମାନେ ଗୁଜୁରାଣ ମେଣ୍ଟ ଯେଉଁ ଲୋନ୍ କରାଯାଇଛି ତାଙ୍କୁ କେମିତି ଇନ୍ସୁରାନ୍ସ ଛାଡ଼ କରାଯାଉ ସେଟା ଆମର ଅନୁରୋଧ କଲେକ୍ଟର ମଧ୍ୟ।
ଯେତେବେଳେ ବନ୍ୟାର ଆଶଙ୍କା ସୃଷ୍ଟି ହେଲା, ଯେତେବେଳେ ପ୍ରଶାସନ ମଧ୍ୟ ସରକାରୀ ଯେତେବେଳେ ଆନାଉନ୍ସ କଲେ କି ବନ୍ୟା ପରିସ୍ଥିତି ମଧ୍ୟ ବିପର୍ଯ୍ୟୟ ଅବସ୍ଥାରେ ରହିଛି, ସେତେବେଳେ କାଠଗୋଠ ପଞ୍ଚାୟତରେ ମଧ୍ୟ ଘାଇ ସୃଷ୍ଟି ହୋଇଥିଲା। ଗ୍ରାମବାସୀମାନେ ତାଙ୍କୁ ମଧ୍ୟ ବନ୍ଦ ଯେଉଁ ଘରିଆକୁ ବନ୍ଦ କରିବା ପାଇଁ ପ୍ରଶାସନକୁ 200 ବସ୍ତା ମଧ୍ୟ ମାଗିଥିଲେ, କିନ୍ତୁ ପ୍ରଶାସନ ତାଙ୍କ ଉପରେ ଦୃଷ୍ଟି ଦେଇନଥିଲା। ଯେତେବେଳେ ଘରିଆ ସୃଷ୍ଟି ହୋଇଯାଇଥିଲା, ଗାଁରେ ଯିବା ଆସିବା ବିଚ୍ଛିନ୍ନ ହୋଇଯାଇଥିଲା, ଗାଁ ଯେତେବେଳେ ଜଳମଗ୍ନ ଅବସ୍ଥାରେ ରହିଯାଇଥିଲା, ସେତେବେଳେ ପ୍ରଶାସନ ମଧ୍ୟ ଏବେ ଆସିକି ବାଲି ବସ୍ତା ପକାଇବାରେ ବ୍ୟସ୍ତ ରହୁଛି। ସେତେବେଳେ ଗ୍ରାମବାସୀମାନେ ତାକୁ ମଧ୍ୟ ଅଭିଯୋଗ କରୁଛନ୍ତି, ଯେତେବେଳେ ଗ୍ରାମବାସୀମାନେ ପ୍ରଶାସନକୁ ମଧ୍ୟ ଦାୟୀ କରୁଛନ୍ତି, ସେତେବେଳେ ଗଣମାଧ୍ୟମ ହିସାବରେ ଆମେ ଆମର କାର୍ଯ୍ୟ କରିବା ସହିତ ଆମେ ମାନେ ସରକାରୀ କର୍ମଚାରୀଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ, ଏ ଘଟଣା ମାନେ ଗ୍ରାମବାସୀମାନେ ଆପଣଙ୍କୁ କାହିଁକି ଅଭିଯୋଗ କରୁଛନ୍ତି। ସେତେବେଳେ ପ୍ରଶାସନ ଗଣମାଧ୍ୟମର ବୁମ୍କୁ ଠେଲି ଦେଇ ପ୍ରତିକ୍ରିୟା ନଦେଇ ସେ ମଧ୍ୟ ଘଟଣାସ୍ଥଳରୁ ପଳେଇ ଯାଇଥିଲେ, କିନ୍ତୁ ମାନେ ଗଣମାଧ୍ୟମକୁ ସେ ପ୍ରଶ୍ନ କରିଥିଲେ ଆପଣଙ୍କୁ ମୁଁ କାହିଁକି ପ୍ରତିକ୍ରିୟା ରଖିବି। କିନ୍ତୁ ଆମେ ଏଠି କହି ରଖିବା ପାଇଁ ଚାହୁଁଛୁ, ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ସରକାର କର୍ମଚାରୀ ଅଛନ୍ତି, ଯେତେବେଳେ ସାଧାରଣ ଲୋକଙ୍କ ପାଖରେ ଗଣମାଧ୍ୟମ ଠିଆ ହେଉଛି, ଆମ କାର୍ଯ୍ୟ ଆମେ ସେତିକି ମଧ୍ୟ ତୁଲାଇଥାଉ, ସେତେବେଳେ ଆମକୁ ମଧ୍ୟ ପ୍ରଶ୍ନ ଗୋଟେ ସରକାରୀ କର୍ମଚାରୀ ହୋଇକି ମଧ୍ୟ ପ୍ରତିକ୍ରିୟା ନଦେଇ ସେ ମଧ୍ୟ ଆମକୁ ପ୍ରଶ୍ନ କରି ମଧ୍ୟ ଆମ ବୁମ୍କୁ ଠେଲି ଦେଇ ପଳାଇଥିଲେ। ଏ ଘଟଣା କେତେ ଯୁକ୍ତିଯୁକ୍ତ, ଏ ଘଟଣାକୁ ମଧ୍ୟ ମୁଁ ଗଣମାଧ୍ୟମ ହିସାବରେ ନିନ୍ଦା କରୁଛି। ଏ ଯେଉଁ ବାବୁ ଜଣକ ଥିଲେ, ମହାଶୟ ଜଣକ ଥିଲେ, ତାଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଜିଲ୍ଲାପାଳ ତାଙ୍କ ଉପରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ମଧ୍ୟ ଦାବି କରୁଛୁ। ଜଗତସିଂହପୁର ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ, ନ୍ୟୁଜ୍ ଓଡ଼ିଶା।